ଏହି ବିଞ୍ଝାରପୁରରୁ ବୋରିକୁ ସଂଯୋଗ କରୁଥିବା ସେହି ବ୍ରିଜ୍ ଯେଉଁଥିରେ କି ପ୍ରତ୍ୟେକ ଦିନ ପାଖାପାଖି 20,000ରୁ ଅଧିକ ଲୋକ ଯିବା ଆସିବା କରିଥାନ୍ତି। ଦେଖନ୍ତୁ ବ୍ରିଜ୍ର ଅବସ୍ଥା, କେଉଁଠି ରୋଡ୍ ଦିଶୁଛି ତ ଆଉ କେଉଁଠି ଭାଙ୍ଗିକି ଗଳିଗଲାଣି। ଅଧିକାଂଶ ଜାଗାରେ ବଡ଼ ବଡ଼ ଖାଲ, ଯିବା ଆସିବା ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କିମ୍ବା ଜିଲ୍ଲା ପ୍ରଶାସନ କାହାରି ନଜର ପଡ଼ୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନ ଭିତରେ ବର୍ତ୍ତମାନ ପୋଲର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ବିଶେଷ କରି ରଣପୁର ପଞ୍ଚାୟତ ଏବଂ ଚନ୍ଦ୍ରମୁହ ପଞ୍ଚାୟତର ଏହା ହେଉଛି ଏକ ଜୀବନରେଖା ଏବଂ ଏ ଦୁଇଟି ପଞ୍ଚାୟତର ଲୋକ, ତା ସହିତ ବରୀ ଅଞ୍ଚଳର ବହୁତ ପଞ୍ଚାୟତ ଲୋକ ଏଇଭଳି ଗମନାଗମନ କରୁଛନ୍ତି ଯାଜପୁରରୁ, ସହିତ ବରୀର ସମ୍ପର୍କର ମୁଖ୍ୟ ସେତୁବନ୍ଧ। ତେଣୁ ଏଠି ରୋଡ଼ ବାହାରି ପଡ଼ିଲାଣି ଏବଂ ବର୍ଷା ଦିନେ ସମ୍ପୂର୍ଣ୍ଣ ପାଣି ଜମି ରହୁଛି। ଭଲ ତ ରୋଡ଼ ବାହାରିଛି ଦେଖୁଛନ୍ତି ଆପଣ, ତାପରେ ଦୁଇରେ ବର୍ଷା ଦିନେ ପାଣି ନିଷ୍କାସନ ହେଉନାହିଁ ଆଉ ଉପୁଳାଫୁଳା ଖଣ୍ଡିଆ ହୋଇଗଲାଣି, ବାହାରି ପାରିଲେନି। ଆଉ ଅଟୋ କିମ୍ବା ଛୋଟ ବା ଗାଡ଼ି ଗଲାବେଳକୁ ଡର ଲାଗୁଛି, କେତେବେଳେ ବାଇକ୍ରେ ପଶିଯିବ, ଯଦି ରୋଡ଼ ଫୋଡ଼ ଅସୁବିଧା ସମ୍ମୁଖୀନ ହେବେ। ସରକାର ଯଦି ଟିକେ ଏ ପୋଲଟାକୁ ଯଦି ଟିକେ ଅଧିକ ସଜାସଜି କରିକି ଯଦି ଟିକେ କରିଦିଅନ୍ତେ, ଯିବା ଆସିବା ପାଇଁ ଲୋକମାନଙ୍କୁ ଟିକେ ସୁବିଧା ହୁଅନ୍ତା। ତ 2014 ସାଧାରଣ ଲୋକଙ୍କ ସୁବିଧା ପାଇଁ 14,11,00,000 ବ୍ୟୟରେ ଖରସ୍ରୋତା ନଦୀ ଉପରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସମୟକ୍ରମେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳା ପାଇଁ ଆଜି ଏହି ବ୍ରିଜ୍ଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଖୁବ୍ ଶୀଘ୍ର ଏହାର ମରାମତି କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଏହାର ମରାମତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଓ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ଯେଉଁମାନେ ଦାୟିତ୍ୱ ନେଉଛନ୍ତି ଏମାନଙ୍କର ଅବହେଳା ଯୋଗୁଁ ଇଏ ହେଉଛନ୍ତି, ଆଉ ଯଦି ସରକାରୀ ଅଫିସର ମାନେ ଠିକ୍ ଭାବରେ ତଦାରଖ କରନ୍ତେ ତାହେଲେ ଏସବୁ ଅସୁବିଧା ହୁଅନ୍ତା ନାହିଁ। ଏବେ ଆମକୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବି ଆସିଛି କି ବିଜାରପୁର କଣ୍ଟିପୁର ବିଜାରପୁର ବଜାର ଏଇଟା ଆର୍ ଏଣ୍ଡ ବିକୁ ହ୍ୟାଣ୍ଡ ଓଭର ହେବ, ସୋ ସେ ବ୍ରିଜ୍ଟା ବି ଆର୍ ଏଣ୍ଡ ବିକୁ ହ୍ୟାଣ୍ଡ ଓଭର ହେବ। ହାଓଭର ଆମର ବିଞ୍ଜାରପୁର କଣ୍ଟିପୁରର ଏଥର ଆମେ ଯେହେତୁ ଗୋଟେ ବ୍ରିଜ୍ ହୋଇଥିଲା ଲାଷ୍ଟ ଫ୍ଲଡ଼ରେ, ସେ ବ୍ରିଜ୍ର ରିପେୟାର ପାଇଁ ଆମେ ଫଣ୍ଡସ୍ କରିଥିଲୁ, ତା ଦେହରେ ଆମେ ବ୍ରିଜ୍ର ବି ରିପେୟାର ପାଇଁ ପ୍ରୋଭିଜନିଂ କରୁଛୁ ଆଣ୍ଡ ସେଇଟା ହ୍ୟାଣ୍ଡ ଓଭର ପୂର୍ବରୁ ଆମେ କାମ ସାରିକି ହ୍ୟାଣ୍ଡ ଓଭର କରୁଛୁ। କେବେ ଏ ବ୍ରିଜ୍ ମରାମତି ହେଉଛି ଓ ପଥଚାରୀମାନେ ଏହାର ସୁଫଳ କେବେ ପାଉଛନ୍ତି ତାକୁ ହିଁ ଅପେକ୍ଷା। ବିଞ୍ଝାରପୁରରୁ ଗୁଲସନ ୱାଜ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।